ଆଜି ଏମିତି ଗୋଟେ କାହାଣୀ ଶୁଣିବା, ଯାହା ଆପଣଙ୍କର ପ୍ରତିଟି ମୁହୂର୍ତ୍ତରେ କାମରେ ଆସିବ। ଗୋଟିଏ ପିଲା ଡକ୍ଟର ହେବାର ସ୍ୱପ୍ନ ଦେଖୁଥାଏ। ସେଥିରେ ଯେଉଁ କଠିନ ପରିଶ୍ରମ ଲାଗିଥାଏ, ତାକୁ କରିବା ପାଇଁ ତାକୁ ଭଲ ଲାଗିନଥାଏ। ସେ ସର୍ଟକଟ୍ ତରିକାରେ ସେ ରିଶ୍ୱତ ଦେଇ ପାସ୍ କରି କରି ଚାଲିଥାଏ। ସେ ମଧ୍ୟ ଡକ୍ଟରର ସାର୍ଟିଫିକେଟ୍ ହାସଲ କରିନେଲା। ତାପରେ ଗୋଟେ ବଡ଼ ହସ୍ପିଟାଲରେ ମଧ୍ୟ କାମ କରିବାକୁ ଲାଗିଲା। କିଛି ଦିନ ପରେ ତା ପାଖକୁ ଗୋଟେ ଆକ୍ସିଡେଣ୍ଟ କେସ୍ ଆସିଥାଏ। ସେ ପେସେଣ୍ଟ ବହୁତ ସିରିୟସ୍ ଥାଏ। ସେ ଅପରେସନ କରିବାରେ ତା ଦ୍ୱାରା ମ୍ୟାନେଜ ହୋଇପାରିଲାନି, କାହିଁକି ନା ସେ ଡକ୍ଟରର ତୟାରୀ ଠିକ୍ ସେ କରିନଥିଲା। ସେଥିପାଇଁ ସେ ପେସେଣ୍ଟକୁ ମଧ୍ୟ ବଞ୍ଚେଇ ପାରିଲା ନାହିଁ। ପେସେଣ୍ଟର ଡେଥ୍ ହୋଇଗଲା। ସେ ବହୁତ ଅନୁତାପ କଲା। ନକଲି ଡକ୍ଟରର ଫାଣ୍ଟାସି ବାହାରିଗଲା। ତାପରେ